କାହିଁ ଛଣା ବେଳେ ନାହିଁ କାହିଁ ବେ କଣ କି ସେଟା ଦେଖାଯାଉଛି ୟେଲୋ ୟେଲୋ ବାକି ଡାଟି ଫେଲ ମାନେ ଅଫିସରେ ଦିଅ ଯେ ପିଠା କି ସେ ତରକାରୀ ବି ରାନ୍ଧିକି ଦେଇପାରିବେନି ତୁମକୁ ତରକାରୀ ତୋ ଯାଇ ପଚାରିବ ପେପର କହୁଲ ମୋ ଠାରୁ ବି ଭଲ କେହି ରାନ୍ଧିକି ଦେଇପାରିବେ ଓ ଓ ହାଇ ଫ୍ରେଣ୍ଡସ୍ ଜୟ ଜଗନ୍ନାଥ ସୋ ଆପଣ ସମସ୍ତେ କେମିତି ଅଛନ୍ତି ଆଇ ହୋପ୍ ଆପଣ ସମସ୍ତେ ଭଲରେ ଥିବେ ସୋ ଏବେ ଟାଇମ୍ ହେଲାଣି 7:15 ତ ମୁଁ ଆଜି ଭାବିଛି କି ପିଠା ବନେଇବି ବୋଲି ନଡ଼ିଆ ଆସିକି 4-5 ଦିନ ହେଲାଣି ଅଛି ମୁଁ ବେଲ ପଣା ବନେଇବି ବୋଲି ଆଣିଥିଲି ବଟ୍ ସେଇଟା ତ ବେଲ ନୁହେଁ ବାହାରିଲା କ'ଣ କଇଁଥ ମୋତେ ସତରେ ବେଲ ଆଉ କଇଁଥ ଭିତରେ ଡିଫରେନ୍ସ ଜଣାନାହିଁ ସେଥିପାଇଁ ମୁଁ ସେଇଟା ବେଲ୍ ଲେଖା ହେଇଥିଲା ମୁଁ ମଗେଇ ଦେଇଥିଲି ବଟ୍ ମୁଁ ଜାଣିନି କି ସେଇଟା କଇଁଥ ବୋଲି ତ ଏବେ ତ 7:15 ହେଲାଣି ମୋତେ ଜଲ୍ଦି ଜଲ୍ଦି ସେ ପ୍ରିପାରେସନ୍ କରିତେ ହେବ କାହିଁକିନା ମୁଁ ବସିକି ପଢ଼ିବି ନହେଲେ ସିଏ ଆସିକି ଯଦି ଦେଖିବେ ମୁଁ ଏତେ ସମୟ ହେଲାଣି ଏଇସବୁ କାମ ଚଲେଇଛି ରାଗିକି ମୋତେ ଗାଳି ଦେବେ ତ ପିଠା ବନା ଷ୍ଟାର୍ଟ କରିବ ମୁଁ ନଡ଼ିଆ ଅଲରେଡ଼ି ଫଟେଇ ଦେଇଛି ମାନେ ଯେମିତି ସେମିତି ପାରିକି ଫଟେଇ ଦେଇଛି ଏତେ ଭଲ ସେପ୍ରେ ଫାଟିନି ସେଇଟା ଅବଶ୍ୟ ମୁଁ ଦେଖାଉଛି କେମିତି ଫାଟିଛି ତ ଇଏ ହେଉଛି ନଡ଼ିଆ ମାନେ ୟାର ସେପ୍ ପୁରା ବିଗିଡ଼ି ଯାଇଛି ଭଲସେ ଫାଟିନି ତ ଯାହା ବି ହଉ ଏଥିରେ କାମ ଚଳାଇବା ପାଇଁ ପଡ଼ିବ ତ ସିଏ ତ ଏତେ ପର୍ଯ୍ୟନ୍ତ ଆସିକି ପହଞ୍ଚିନାହାନ୍ତି ଆଉ ଟିକେ ପରେ ସେ ଆସିକି ପହଞ୍ଚିଯିବେ ତା ଭିତରେ ମୁଁ ସବୁ ପ୍ରିପାରେସନ୍ କା କରିଦିଏ ସେ ଆସିଲେ ଟିକେ ପିଠା ଖାଇଦେବେ ସାଙ୍ଗେ ସାଙ୍ଗେ ତ ଚାଲନ୍ତୁ ଷ୍ଟାର୍ଟ କରିବା ତ ଫାଷ୍ଟ ମୁଁ ଏ ନଡ଼ିଆକୁ ବାହାର କରିବି କାହିଁକିନା ଆମର ନଡ଼ିଆ କୁରା ଯେଉଁ କୁରଣୀ କୁରନ୍ତି ସେଇଟା ନାହିଁ ଆମର ତ ସେପାଇଁ ନଡ଼ିଆକୁ ଗୋଟେ ଗୋଟେ କରିକି ବାହାର କରିକି ଗ୍ରାଇଣ୍ଡର ଅଛି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବି ତ ଆପଣମାନଙ୍କର ଯଦି କାହାର ବି ନଡ଼ିଆ କୁରୁଣୀ ସମସ୍ତଙ୍କର ତ ଥିବ ମେ ବି ଯଦି ବି କାହାର ନଥିବ ତ ଏଇ ପ୍ରୋସେସ୍ରେ କରିପାରିବେ ତ ଷ୍ଟାର୍ଟ କରିବା ତ ନଡ଼ିଆ ମୁଁ ବାହାର କରିଦେଇଛି ବାହାର କରିକି ଗ୍ରାଇଣ୍ଡରରେ ମାନେ ପକେଇ ଦେଇଛି ଏବେ ଗ୍ରାଇଣ୍ଡ କରିଦେବି ମୁଁ ଆଉ ୟା ସାଙ୍ଗରେ ଟିକେ ମୁଁ ଯେଉଁ ଗୁଜୁରାତିକୁ ପକେଇକି ତାକୁ ଗ୍ରାଇଣ୍ଡ କରିଦେବି କାହିଁକିନା ୟା ସାଙ୍ଗରେ ପକେଇକି ଗ୍ରାଇଣ୍ଡ କରିଦେଲେ ନା ସେଇଟା ଟିକେ ଭଲ ଲାଗେ ମାନେ ତା ଫ୍ଲେଭରଟା ଏଇଥିରେ ଆସିଯିବ ତାହେଲେ ମୁଁ ପୁର ବନେଇବି ଭଲ ଲାଗିବ ତ ମୁଁ ଏଇଠି 4 ଗ୍ରୀନ ଗୁଜୁରାତି ଦେଉଛି ଏଇଥିରେ ତାକୁ ଏବେ ଗ୍ରାଇଣ୍ଡ କରିଦେବା ତ ଟିକେ ଦେଖନ୍ତୁ ଏଇଟା ପୁରା ନଡ଼ିଆ କରା ଭଳିଆ ହେଇଯାଇଛି ମୋଟା ବହୁତ ଇଜି ବହୁତ ହି ଜଲ୍ଦି ହେଇଯିବ ନଡ଼ିଆ କୋରିଆ ଠାରୁ ତ ବହୁତ ଜଲ୍ଦି ହେଇଯିବ ତ ଏମିତି କରିକି ଥରେ ଟ୍ରାଏ କରନ୍ତୁ ଅବଶ୍ୟ ତ ଏବେ ପୁର ବନେଇବାର ପ୍ରିପାରେସନ୍ ଷ୍ଟାର୍ଟ କରିବା ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରିଦେବି କଢ଼ା ବସେଇବା ଦୁଇ ସାଇଡ଼୍ରେ 2 କଢ଼ା ବସେଇଦେବି ତା ନା ଜଲ୍ଦି ହେଇଯିବ ଏବେ ଗୋଟେ ପଟେ ସୁଜିର ମାନେ ଖଳି ଗୋଟେ ପଟେ କରିଦେବି ଆଉ ଗୋଟେ ପଟେ ପୁର କରିଦେବି ଖଳି ଆଉ ପୁର 2 ଅଲଗା ଅଲଗା ସାଇଡ଼୍ରେ ହେଲେ ଟିକେ ଜଲ୍ଦି ହେଇଯିବ ନହେଲେ ଗୋଟେରେ ହେଲେ ବହୁତ ଟାଇମ୍ ଲାଗିଯିବ ଏପଟ ଗ୍ୟାସ୍ ଅନ୍ କରିଦେବା ଏପଟେ ମୁଁ ଖଳି ଧରିବି ଫାଷ୍ଟ ପାଣି ଦେଇଦେବା ଏ ବଟଲ୍ଟା ଟିକେ ଦେଖନ୍ତୁ କେତେ କ୍ୟୁଟ୍ ହେଇଯାଏ ବଟଲ୍ଟା ଏ ବଟଲ୍ଟା ଆମେ ଯେଉଁ ଅଫିସ୍ ଯାଇଥିଲେ ସେଦିନ ଅଫିସ୍ ପାର୍ଟିରେ ସେଇଠି ଏଇ ପାଣି ମିଳୁଥିଲା ବହୁତ ସୁନ୍ଦର ବହୁତ କ୍ୟୁଟ୍ ହେଇଛି ମୋତେ ବଢ଼ିଆ ଲାଗୁଛି ମୁଁ ଏଇଥିରେ ବାର ବାର ପାଣି ପିଉଛି ତ ଏଇଥିରେ ମୁଁ ପୁରା ଫୁଲ୍ କରିକି ପାଣି ଭର୍ତ୍ତି କରିଦେଇଛି ପାଣି ଦେଇଦେବା ଏଥିରେ ପାଣି ଟିକେ ହାଲକା ଫୁଟିଗଲେ ତାପରେ ଦେବା ସୁଜି ତ ଏପଟେ ପୁର ବନେଇବାର ପ୍ରିପାରେସନ୍ ଷ୍ଟାର୍ଟ କରିବା ଫାଷ୍ଟ ମୁଁ ଏଠି କିଛି ଚିନି ନେଇଛି ଗୁଡ଼ ଚିନି ତାକୁ ଏଥିରେ ପକେଇଦେବା ଗୁଡ଼ ଚିନିଟା ଟିକେ ଜଲ୍ଦି ମେଲ୍ଟ ହେବା ପାଇଁ ହାଲକା ଖାଲି ଟିକେ ପାଣି ଦେଇଦେବେ ଏଠି ପାଣିଟା ଟିକେ ଟିକେ ଗରମ ହେଇଆସିଲାଣି ପାଣି ଏଠି ଗରମ ହେଇଆସିଲାଣି ଏଠି ଟିକେ ହାଲକା ଲୁଣ ପକେଇବା ହାଲକା ମାନେ ଆପଣ ସୁଜିର ପରିମାଣ ହିସାବରେ ଦେଖିକି ଲୁଣ ଦେବେ ମୁଁ ଏଠି ଫୁଲ୍ ପୁରା ଗୋଟେ ଚାମଚ ଲୁଣ ଦେଇଛି ଆଉ କିଛି ଚିନି ଦେବା ଏଇଟା ତାପରେ ମେଲ୍ଟ ହେଇଗଲେ ତାପରେ ଯାଇକି ସୁଜି ଦେବା ଆଉ ଏଠି ତ ଗୁଡ଼ ତାର ଇଏ ହେଉଛି
ଗୁଡ଼ଟା ପୁରା ଏଠି ମେଲ୍ଟ ହେଇଗଲେ ତାପରେ ଯାଇକି ମୁଁ ପକେଇବି ନଡ଼ିଆ। ପାଣି ଭଲସେ ବଏଲ ହେଇଗଲାଣି, ମୁଁ ଏବେ ସୁଜି ଦେଉଛି। କପ୍ରେ ମେଜର କରିକି ସୁଜି ଦେଉଛି, 2 କପ୍ ସୁଜି ଦେବି ମୁଁ ଏଥିରେ। ଫ୍ଲେମ୍ଟାକୁ ଲୋ କରିଦେବି। ଆଉ ସୁଜି ଯେତେବେଳେ ପକେଇବେ ନା ଆଣିକୁ ଚଲାଉଥିବେ ନା, ସୁଜି ମାନେ ଇଏ ମୁଣ୍ଡା ମୁଣ୍ଡା ହେଇଯିବ। ଏଠି ଗୁଡ଼ ମେଲ୍ଟ ହେଇଗଲାଣି, ତ ମୁଁ ଏଠି ଯେଉଁ ଗ୍ରାଇଣ୍ଡ କରିଥିଲି ନଡ଼ିଆ ତାକୁ ପକେଇଦେବି। ତ ପ୍ରିପେୟାର ହେଇଯାଇଛି ଆମର ଏଇଟା ପୁର, ଆଉ ଇଏ ହେଉଛି ସୁଜିର ଖଳି। ଏଇଟା ଥଣ୍ଡା ହେବା ପାଇଁ ମୁଁ ଏଠି ସବୁ 2ଟା ରଖିଛି, ଥଣ୍ଡା ହେଇସାରିଲେ ଯାଇକି ତାକୁ ବଳିବି, ତାପରେ ଯାଇ ଛାଣିବି। ସିଏ ଆସିକି ପହଞ୍ଚିବେ ଆଉ ଟିକେ ପରେ, ତ ଇଏ ତ ଥଣ୍ଡା ହେଇନି ଏତେ ସମୟ ପର୍ଯ୍ୟନ୍ତ, ଆକୁ ଛାଣିବି କେତେବେଳେ, ସେ ଆସିକି ଆଉ ଟିକେ ପରେ ପହଞ୍ଚିବେ। ଦେଖାଯାଉ କ'ଣ ହେଉଛି, ଚେଷ୍ଟା କରିବି କିନ୍ତୁ ବନେଇ ଦେବା ପାଇଁ ଆଉ। ତ ମୁଁ ଏବେ ଅଫିସରୁ ଆସିଲେ କିଛି ଟାଇମ୍ ହେଲା, କ୍ୟୁଟି ଏବେ ରୋଷେଇ ଫୋସେଇ କରିସାରିଲେଣି, ଆଜି କ'ଣ ପିଠା କରିଦେଇଛନ୍ତି ମୁଁ ଆସିଲା ବେଳକୁ। ତ ଭୋକ ବି ମୋତେ ଟିକେ ଲାଗିଲାନି, ଭିଡିଓ ପୁରା ଅଛି କିନ୍ତୁ ଖାଲି ଛଣା ବେଳେ ନାହିଁ, ପିଠା ଭିଡିଓ ପୁରା ଅଛି କିନ୍ତୁ ଛଣା ବେଳେ ନାହିଁ। କାହିଁ ଛଣା ବେଳେ ନାହିଁ, କାହିଁ ବେ ପାରିଲିନି, ସେତେବେଳେ ହାତ ହେଇଥିଲା ତ ଯୋଗ କରିବା ଦରକାର ନା। ମୋ ୟୁଟ୍ୟୁବର ମାନେ କେମିତି ଦେଖିବେ, ଯେମାନେ ଆମ ମାନଙ୍କୁ ଦେଖୁଛନ୍ତି ସେମାନେ ଦେଖିବେ କେମିତି, କରିତେ ପଡ଼ିବ। ମଜା କରୁଛି, ତ ସେମିତି ନାହିଁ, ଆଉ ମୁଁ ନଥିଲି ନା, ତେଣୁ ସେ କରିଛନ୍ତି ମୁଁ ଜାଣିନି, ମୁଁ ବି ଦେଖିନି ଭିଡ଼ିଓ ସେ କ'ଣ କରିଛନ୍ତି। ବାସ୍ ମୋତେ ଆସିଲାକୁ କହିଲେ, ମୁଁ ଆଜି ନା ସବୁ ଭିଡ଼ିଓ କରିଦେଇଛି, ଆଉ ତୁମକୁ କହିଲେ କ'ଣ ଭିଡ଼ିଓ କରିଛ ନା, ମୁଁ ପିଠା କରିଛି ଆଉ ଭିଡ଼ିଓ ସବୁ କରିଦେଇଛି। ମୁଁ କହିଲି ଆଚ୍ଛା, ତ ସେ ପିଠା କରିସାରିଛନ୍ତି, ମୁଁ ଏବେ ପିଠା ଖାଇବି, ପିଠା ଆଣିକି ରଖିଦେଇ ସାରିଲେନି ଏଠି। ନିଦ ଲାଗିଲାନି, ନିଦ ଲାଗିଲାନି ତ ଶୋଇପଡ଼, ରନ୍ନା ଟିକେ ଲେଟ୍ ବି ହେଲାନି, ମୋତେ ଆସ୍ତେ ଟିକେ ଲେଟ୍ ହେଲା, କାହିଁକିନା ଆଜି ଟିକେ ରାସ୍ତାଟା ପୁରା ଜାମ୍ ଥିଲା, ତ ଭିଡ଼ ବହୁତ ହେଇଥିଲା, ହଁ ଭିଡ଼ ବହୁତ ହେଇଥିଲା। ତ ସେ ପିଠା କରିଦେଇଛନ୍ତି, ଥକି ହେଲାନି ତ ଦେଖିଲା ପୁଣି ଆଉ କିଛି ନାହିଁ, ଶୋଇପଡ଼ିବ, ଖାଲି ଶୋଇପଡ଼ିବ ମୋତେ ଜମା ପଡ଼ୁଛି। ତ ସେ ପିଠା କରିସାରିଛନ୍ତି, ପିଠା ଆଉ ମୁଁ ନେଇକି ଆସିଥିଲି ଟିକେ ଚକ୍, ହଁ ଗୋଟେ ଜିନିଷ ନେଇକି ଆସିଥିଲି, ଦେଖନ୍ତୁ ମୁଁ ଆପଣମାନଙ୍କୁ ବି ଦେଖୁଛି, ନେଇ ଆସିଲ। ତ କ'ଣ କି ମୁଁ ଆସିଲା ବେଳେ ଏଠି ମୁଁ ଆସିଲା ବେଳେ ଏଠି ମାନେ କ'ଣ କି ମୁଁ ଆସୁଥିଲି ସେଠି ଜଣେ ପଣସ ବିକୁଥିଲା, ତ ମୁଁ ଭାବିଲି କ୍ୟୁଟି ଖାଇଥିବେ ନ ଖାଇଥିବେ, ଆମେ ଆଗ ବର୍ଷ ଖାଇନଥିଲେ ପଣସ, କାହିଁକି ଆମେ ଏଠି ଥିଲେ ପଣସ ମୁଁ ଖାଇତେ ଭଲ ପାଇନା, ଆମ ଘରେ କେତେ ପଣସ ଆସେ ମୁଁ ଖାଇନି ତାକୁ। ଆଚ୍ଛା ମୋର ତ ଜାଣିନି ବାବା, ତମେ ଭଲ ପାଉ କି ନ ପାଉ, ମୁଁ ତ ଆଙ୍କ ଦେଇନି କେବେ, ତେଣୁ ମୁଁ ଭାବିଲି ଥିଲା, ତେଣୁ ମୁଁ ନେଇକି ଆସିଲି। ତ ସେ ଦେଖା ତ ଯାଉଛି, ଦେଖନ୍ତୁ ଆପଣ ମାନେ ବି ଦେଖନ୍ତୁ, ପଣସ ଦେଖାଉଥିଲା, ପଣସ ଏଠି କହିଲା ପାଉ 60, ମାନେ ପାଉ ମାନେ 250 ଗ୍ରାମ, 250 ଗ୍ରାମକୁ 60 ଟଙ୍କା କହିଲା, ପାଉ ମାନେ ଆଙ୍କ ଭାଷାରେ କୁହନ୍ତି ପାଉ। ହଁ, ତ ମୁଁ କହିଲି ଏତେ ଟଙ୍କା ତାହେଲେ ନେବିନି, ମୁଁ ପଳି ଆସୁଥିଲି ସତରେ, କିନ୍ତୁ ସେ କହିଲା ଡାକିଲା, ସେ କହିଲା ହଉ ଠିକ୍ ଅଛି 30 ଟଙ୍କା ନେଇଯାଅ। ତ 30 ଟଙ୍କାରେ ସେ ମତେ କିଛି ଦେଇଦେଲା, ମୁଁ କହିଲି ହଉ ଠିକ୍ ଅଛି ଟେଷ୍ଟ ଆଗେ କରିଦେବା। ସେ ପଣସ ଆଣିକି ଖାଇଲାକୁ ପୁରା ମାନେ କ'ଣ କି ସେଟା ଦେଖାଯାଉଛି ୟେଲୋ ୟେଲୋ, ବାକି ଡାଟି ଫେଲ, ମାନେ ମାନେ ପୁରା କଞ୍ଚା, ମାନେ ମାନେ ଟେଷ୍ଟ ନାହିଁ, ପୁରା କଞ୍ଚା କଞ୍ଚା। ତ ଯାହା ବି ହଉ ସେଟା ନେଇକି ଆସିଲା, ତ ସେଟା ଏବେ ମାନେ ଖାଇହେଲାନି, ସେଟା ପରେ ୱେଷ୍ଟ ହବ। ଆଉ ତାପରେ ମୁଁ ତାଙ୍କ ପାଇଁ ନେଇକି ଆସିଥିଲି, ମୁଁ ଜାଣିନି ଆଉ ସେ ପିଠା କରିଛନ୍ତି ବୋଲି ମୋତେ ଆଉ କହିନାହାନ୍ତି,
ତ ମୁଁ ତାଙ୍କ ପାଇଁ ନେଇକି ଆସିଲି ଚପ୍ ଆଉ କହିଲେ କି ମୁଢି ଟିକେ ଖାଇଦେବା ଆଉ ତ ଆସିଲା ବେଳକୁ ଦେଖିଲାକୁ ସେ ପିଠା କରିଦେବି ତାର ପିଠା ଟିକେ କଷା କରିବି ବୋଲି ଭାବିଥିଲି କିନ୍ତୁ ତମେ ଗାଳି ଦେବ ବୋଲି ମୁଁ କଲିନି କାହିଁକିନା କହିବି ପାଠ ନ ପଡ଼ିକି ଏଇ ସବୁ ଯାତ୍ରା ଚଲେଇଛି। ହଁ ମୁଁ ଆସିଲା ପରେ ବି ମୁଁ କାଇଁ ଦେଖି ତ ପାଇନି ବହି ଖୋଲା ହେଇଛି ଖାଲି ନା ବହି ଖୋଲା ହେଇଛି କାହିଁକିନା ମୋତେ ଟାଇମ ହେଲାନି ମୁଁ ପିଠା କରିନି ଆଉ କେତେବେଳେ ବାସିଥିଲା କେତେବେଳେ ସେତେବେଳେ ବସିକି ମୁଁ ପାଠ ପଢ଼ିଥାଏ। ତ ଯାଉ ସେ ପିଠା ତ କରିଦେଇଛନ୍ତି ତ ଏବେ ଟିକେ ପିଠାଟା ଖାଇଦେବା ତାପରେ ମୁଢି ଟିକେ ଦବେଇ ଦେବା ମତେ ଲାଗୁଛି ରାତିରେ ଆଉ ଖାଇବିନି ମୁଁ ମତେ ବି ଆଉ ଇଚ୍ଛା ତେଣୁ ଖାଇଦେବା ଖାଇଦେଲା ପରେ ଯେ ଟିକେ ଖାଇଦେଇକି ମୁଢିଟା ଖାଇଦେଲେ ହେଇଗଲା ଆଉ ବାସ ଆଜି ରାତିରେ ତ ରୁଟି ହେଇନି ସେ କରିନାହାନ୍ତି କରିଥାନ୍ତେ ବୋଧେ ଆଉ ରୁଟି କରା ହବନି ମତେ ଜଣାପଡ଼ୁଛି କାହିଁକିନା ପୁରା ମସ୍ତ ହେଇଛି ପିଠା ପିଠା ପୁରା ଗୋଲ ଗୋଲ ହେଇଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କାହିଁ ମତେ ଆଜି ବଢିଆ ଦେଖାଯାଉଛି ପୁରା ଗୋଲ ଗୋଲ ଆମେ ବିକିଲେ ବିକ୍ରି ହେଇଯିବ ଏଠି ଏଠି ତ ଅଲଗା କିଛି ଭାବିକି ନେଇଯିବେ। ହଁ ଏକ କାନାଡା ଅବସ୍ଥାରେ ଯାହା ଗୋଟେ କହିଦେବା ତ ପୁରା ପିଠାଟା ମସ୍ତ ଦେଖାଯାଉଛି ମୁଁ ଆଉ ରହିପାରୁନି ଖାଲି ଭିଡ଼ିଓ କରୁଛି ବୋଲି ଧୈର୍ଯ୍ୟ ଧରିକି ଅଛି ନହେଲେ ତ ଖାଇ ଦିଅନ୍ତିନି ଖାଇଦେବି ଭାବୁଛି ଖାଲି ସପ୍ତାହରେ ଥରେ ଦୁଇଥର ହଉଛି ନା ଆଉ ଡେଲି ହଉଛି ନା ତ ଖାଇଦେବା ଖାଇଦେଲା ଆଉ ଗୋଟେ କିଛି ଅଲଗା ଅଲଗା ପିଠା କରେ ଏଇଟା ତ ଆଗଥର ବି କରିଥିଲା ମୁଁ ଜାଣେ କିନ୍ତୁ ଆଉ ଗୋଟେ ସେଇଟା ଯେ ଆସେ କ୍ଷୀରରେ ପକେଇକି ଯେ କରେ ହଁ ଯୋଉଟା ଆମର ସେପଟେ କୁହନ୍ତି ଦୁଧ ଆମର ସେପଟେ କୁହନ୍ତି ଦୁଧ ଗେଣ୍ଡୁଳି ପିଠା କୁହନ୍ତି ଗଇଠା କୋଳି ପିଠା କୁହନ୍ତି ତା ଯା ହଉ ଗଇଠା କୋଳି ହଉ କି ଦୁଧ ଗେଣ୍ଡୁଳି ପିଠା ହଉ ଯେଇଠି ଯାହା ଏରିଆରେ ଯେମିତି ଖାଇବା ହଁ ସେ ଯା ହଉ ସେଇ ପିଠାଟା ଯାହା ମତେ ଆସେ ଆଉ ଏଟା ଆସେ ଆଉ କିଛି ପିଠା ମତେ ଆସେନି ଆସେନି ଯଦି ଶିଖିବ ନା ଆଉ ଖାଲି ଆସେନି କହିଲେ ହବ ଖାଲି କେମିତି ପାର ଏବେ ଖରାପ ହେଇଯିବ ଖରାପ ହଉ ମୁଁ ତମକୁ କଣ ମାରିଦଉଛି ନା ଖାଇଦଉଛି ଖରାପ ହେଇଯିବ ଆଣିକି ଟ୍ରାଏ କରିବା ଥରେ ନା କଣ କହୁଛ ମୋ ଠାରୁ ଭଲ କେହି ରାନ୍ଧିକି ଦେଇପାରିବେ କିଛି ଲାଭ ନାହିଁ ଆପଣ ମାନେ ବି କହୁଛନ୍ତି ବହୁତ ଜଣ କି ଭିଡିଓ ଟିକେ ସର୍ଟ ହେଇଯାଉଛି ସର୍ଟ ହେଇଯାଉଛି କିନ୍ତୁ ଆକ୍ଚୁଆଲି ଅଫିସ ଫଫିସ ପାଇଁ ଟିକେ ଟାଇମ ହଉନି ଆମେ ବି ଟ୍ରାଏ କରୁଛେ ଲଙ୍ଗ କରିବା ଦେଖିବା ଏବେ ମୋର ବି ତ ଦିନ ସାରା ପଢା ଚାଲିଛି ବଟ ଆମେ କରୁଛେ ତ ଆପଣମାନଙ୍କ ପାଇଁ ଆମମାନଙ୍କୁ ବି ଭଲ ଲାଗେ ୟୁଟ୍ୟୁବ କରିବା ପାଇଁ ତେଣୁ ଆମେ ବି ଟ୍ରାଏ କରୁଛେ କରିବା ପାଇଁ ତ ଧୀରେ ଧୀରେ ଲଙ୍ଗ କରିବା ପାଇଁ ଆମେ ଚେଷ୍ଟା କରୁଛେ ଡେଲି ଡେଲି କିନ୍ତୁ କମ୍ ହଉ ମାନେ କମ୍ ଟାଇମ୍ ହଉ ପଛେ ଆମେ ଭିଡ଼ିଓ ଏଇ ପାଇଁ ଛାଡ଼େ କି ଆପଣମାନେ ଦେଖିବେ। ହଁ ଏବେ ଆମେ ଯାଉଛେ ଖାଇବାକୁ ଖାଇଦିଏ ଟିକେ ଆଗେ ପିଠା ଖାଇଦେବା ତାପରେ ଟିକେ ମୁଢି ଚପ୍ ଖାଇଦେବା ଖାଇଦେଇକି ଶୋଇପଡ଼ିବା ତାପରେ ଯାହା ହବ ତା ଖାଇବ ନା କ'ଣ ହାଇ ମାରିକି ନାଇଁ ଉଲ୍ଟି ବୋଲେନି ଠିକ୍ ଅଛି ତ ଗୁଡ୍ ନାଇଟ୍ ସାଙ୍ଗମାନେ ଯଦି ଆପଣମାନେ ଆମ ଭିଡ଼ିଓ ରାତିରେ ଦେଖୁଛନ୍ତି କାହିଁକିନା ଆମେ ରାତିରେ ଭିଡ଼ିଓ କରୁଛେ ସୋ ଗୁଡ୍ ନାଇଟ୍ ବାଏ ବାଏ।